ବଳଦ ସମାନ ମଣିଷ ହୋଇବ, ମୁହେ ଲଗାଇବ ତୁଣ୍ଡି। ଯାଇ ଫୁଲ ମୁହେଁ ଲଗାଇବ ତୁଣ୍ଡି। ଏ ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀକୁ ଭଣ୍ଡି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଏମିତି ଏକ ସମୟ ଆସିବ, ଯୋଉ ସମୟ ଭିତରେ ବଳଦ ସମାନ ମଣିଷ ହୋଇବ, ମୁହେ ଲଗାଇବ ତୁଣ୍ଡି। ଦେଖନ୍ତୁ, ଆପଣମାନେ ମାସ୍କ ବ୍ୟବହାର କରନ୍ତୁ, ସମଦୂରତା ରକ୍ଷା କରନ୍ତୁ। ଇଏ ଆପଣମାନଙ୍କର 600 ବର୍ଷ ତଳର ଲେଖା। ପ୍ରତ୍ୟେକ ମଣିଷ ଅର୍ଥାତ୍ ମୁହଁରେ ବଳଦ ଭଳି ତୁଣ୍ଡି ଲଗାଇବାକୁ ବାଧ୍ୟ। ଅର୍ଥାତ୍ ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ ମଣିଷ ରୋଗଗ୍ରସ୍ତ ହେବ, ରୋଗଠୁ ଡରିବ। ତେଣୁକରି ମହାପୁରୁଷ କହିଲେ, ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀ ଭଣ୍ଡି। ଅର୍ଥାତ୍ ଯାହାର ତିନି ତିନିଟା ପୁଅ ହେଇଥିବ, ଯିଏ ନିରାଶ ହେଇଥିବ, ତାରି ଉପରେ ବଳାତ୍କାର ପୂର୍ବକ ତାକୁ ହଇରାଣ କରିବେ। ଅର୍ଥାତ୍ ସଂସାର ଭିତରେ ଯାହା ପାଖରେ ଧନବନ୍ତ ଧନ ଥିବ, ସେଇ ସଂସାର ଭିତରେ ବଡ଼ ହେବ। ଆଉ ଯାହା ପାଖରେ ଧନ ନାହିଁ, ସିଏ ସତ୍ୟ କହୁଥିଲେ ମଧ୍ୟ ଅସତ୍ୟରେ ପ୍ରମାଣିତ ହେବ। ଅର୍ଥାତ୍ ମହାପୁରୁଷ ଯାହା ଲେଖିଥିଲେ, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଲାଣି। ପଳେଇ ଯିବା ଟିକେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ। ଚନ୍ଦନମରା ଶାସ୍ତ୍ର ବୋଲି କୁହାଯାଏ। ଘରେ ରଖି ଯାହାକୁ ଆମେ ପୂଜା କରୁ, ସେଇ ଚନ୍ଦନମରା ଶାସ୍ତ୍ର ବଡ଼ ସୁନ୍ଦର ଭାବରେ ମହାପୁରୁଷ ଆଗତ ଭବିଷ୍ୟତ ଜଗନ୍ନାଥ ଦାସ କହିଛନ୍ତି ଯେ କଳିଯୁଗର କରାଳ ଗତିରେ କ'ଣ ଘଟଣା ଘଟିବ। କହିଲେ, ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ ସଂସାର ଭିତରେ ଯାହା ପାଖରେ ଧନ ନାହିଁ, ଅର୍ଥାତ୍ ତା କଥା କେହି ଶୁଣିବେ ନାହିଁ। ଅର୍ଥାତ୍ ସେ ସତ୍ୟ କହିଲେ ମଧ୍ୟ ତାହା ଭୁଲ ବୋଲି ପ୍ରମାଣିତ ହେବ। କହିଲେ, ଧନ ନଥିବା ଲୋକଙ୍କର କେହି ନ କରିବେ ଆଦର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆହା। ମଧୁ ଗଳୁଛିବ କରନ୍ଦ। ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ଧନ ନଥିବା ଲୋକଙ୍କର କେହି ନ କରିବେ ଆଦର। ଯାହା ପାଖରେ ଟଙ୍କା ନାହିଁ, ତା ଆଦର ଶ୍ରଦ୍ଧା ତାକୁ କରିବା କମ୍ ହେଇଯିବ। ତେଣୁକରି ଏମିତି ଏକ ସମୟ ଆସିବ। କ'ଣ କହିଲେ? କହିଲେ, ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ। ଗୋବିନ୍ଦ, ପ୍ରେମ ସେ ହରି ବୋଲ। ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ। ଗୋବିନ୍ଦ ଗୋବିନ୍ଦ। ଆହା। ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ। ତେଣୁ ଆଗତ ଭବିଷ୍ୟତରେ ମହାପୁରୁଷ କ'ଣ ସତରେ କ'ଣ ଇଏ ସତ୍ୟ କହୁଥିବା ଲୋକ ପ୍ରକୃତରେ ପରିଶାନ ହବ, କଷ୍ଟ ପାଇବ। ଭକ୍ତିର ନୂଆ ପରିଭାଷା, ସିଦ୍ଧାର୍ଥ ଭକ୍ତି।